ଆଜି ଆପଣମାନେ ବିଧାନସଭାରେ ଗୋଟିଏ ବିଚିତ୍ର ଘଟଣା ସବୁ ଦେଖିଥିବେ। ବିଧାନସଭାରେ ଯେଉଁ ପ୍ରଶ୍ନ କରାଯାଉଛି ତାର ଉତ୍ତର ବିଧାନସଭାରେ ନ ଦିଆଯାଉ ନାହିଁ, ଏବଂ ଆଜି ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା କହୁଥିବା ସମୟରେ ତାଙ୍କର ଲାଇନ୍ କାଟି ଦିଆଗଲା। ଏଇଟା ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ଯେତେବେଳେ ଲିଡର୍ ଅଫ୍ ହାଉସ୍ କହନ୍ତି କିମ୍ବା ଲିଡର୍ ଅଫ୍ ଅପୋଜିସନ୍ କହନ୍ତି, ସେ ସମୟରେ ସେଙ୍କର ସମ୍ପୂର୍ଣ୍ଣ ଅଧିକାର ନିୟମ ଅନୁସାରେ ଯେ ସେମାନେ ତାଙ୍କର କଥାକୁ ପୁରା କରିବେ ଯେତେ ସମୟ ଲାଗୁ। କିନ୍ତୁ ଏଇ ଜାଗାରେ ଆପଣମାନେ ଦେଖିବେ ଯେ ଗଣତନ୍ତ୍ରକୁ ହତ୍ୟା କରି କେମିତି ଭାବରେ ସେମାନେ ମୋର ଲାଇନ୍କୁ କାଟିଦେଲେ। ତାପରେ ଆଉ ଗୋଟିଏ କଥା, ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ଆମର ମୁଲତବୀ ପ୍ରସ୍ତାବ ଥିଲା ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଟା ହେଲା ଗଣତନ୍ତ୍ର। ଏ ଗଣତନ୍ତ୍ରରେ ସରକାର ଉତ୍ତର ଦେବା ପାଇଁ ବାଧ୍ୟ, ଏବଂ ଆମେ ଯେଉଁ ପ୍ରଶ୍ନ କରିଛୁ, ଆଜି ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ଅନ୍ୟ କାହାକୁ ଭୋଟ ଦେଇନାହାନ୍ତି। ତ ନବୀନ ବାବୁ ନିଶ୍ଚିତ ଭାବରେ ତାଙ୍କର ଅଫିସରଙ୍କର କର୍ମ କାର୍ଯ୍ୟ, ତାଙ୍କର ମନ୍ତ୍ରୀମାନଙ୍କର କାର୍ଯ୍ୟ ଏବଂ ତାଙ୍କର କାର୍ଯ୍ୟ ନେଇ ଲୋକଙ୍କ ପାଖରେ ଉତ୍ତରଦାୟୀ, ବିଧାନସଭା ପାଖରେ ଉତ୍ତରଦାୟୀ। କିନ୍ତୁ ଦୁଃଖର କଥା, ସେ ତାକୁ ଏଭଏଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଧାନସଭାରେ ନିୟମ ଅନୁସାରେ ଚାଲୁନାହିଁ। ତାପରେ ଗୋଟିଏ ପ୍ରଶ୍ନ ଆମର ନାଉରୀ ନାୟକ କରିଥିଲେ, ସେ ପ୍ରଶ୍ନଟା ଥିଲା ଯେ ଓଡ଼ିଶାବାସୀ ତଥା ଓଡ଼ିଶାର ସାଧାରଣ ଜନତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବକୁ କେବେ ନିର୍ଦ୍ଦେଶ ଦେଇଥିଲେ, ସମ୍ପୃକ୍ତ ନିର୍ଦ୍ଦେଶନାମା ଅନୁଯାୟୀ ପୂର୍ବର କେବେଠାରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କେଉଁ କେଉଁ ଜିଲ୍ଲା କେଉଁ କେଉଁ ଅଞ୍ଚଳକୁ ଗସ୍ତ କରି କେତେ ସଂଖ୍ୟକ ଜନତାଙ୍କର ଠାରୁ ସୁଖ ଦୁଃଖ ବୁଝିଥିଲେ, ତାର ଏକ ବିବରଣୀ ଜିଲ୍ଲା ୱାରୀ ପ୍ରଦାନ କରିବେ କି? ସାଧାରଣ ଜନତାଙ୍କର ସୁଖ ଦୁଃଖ ବୁଝିବା ସମୟରେ କେଉଁ କେଉଁ ବ୍ଲକ ଏବଂ ପୌରାଞ୍ଚଳ କେତେ ଗୋଟି ଅଭିଯୋଗ ପତ୍ର ପାଇଥିଲେ, ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ପତ୍ର ଆଧାରରେ ଅଭିଯୋଗ ସମାଧାନ ନିମନ୍ତେ କେଉଁ କେଉଁ ବିଭାଗ ତରଫରୁ କେତେ ଅର୍ଥ ମଞ୍ଜୁରୀ କରାଯାଇଛି ଓ ସମସ୍ୟା ଅଭିଯୋଗ ସମାଧାନ ହୋଇଛି, ତାର ଏକ ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥାପନ କରିବେ କି? ଏଇଟା ନାଉରୀ ବାବୁଙ୍କର ପ୍ରଶ୍ନ ଥିଲା, ଯେଉଁଟାକି ନାଉରୀ ବାବୁଙ୍କର ତିନି ଗୋଟି ପ୍ରଶ୍ନକୁ ରିଜେକ୍ଟ କରାଯାଇଛି। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା ମହାଲିଙ୍ଗଙ୍କର ସେହି ତାର ଉପରେ 5Tଙ୍କର ଗସ୍ତ ଏବଂ ସମାଧାନ ବିଷୟରେ, ତାକୁ ମଧ୍ୟ ରିଜେକ୍ଟ କରାଯାଇଛି। ଏବଂ ଯେଉଁଟା ରିଜେକ୍ଟ କରାଯିବ ପ୍ରଶ୍ନ, ରିଜେକ୍ଟର 5 ଦିନ ମଧ୍ୟରେ ସେହି ଯେଉଁ ସଦସ୍ୟ ପ୍ରଶ୍ନ କରିଥିବେ ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାନସଭାର ଏଇଟା 3 ଦିନ ପାର ହେଲାଣି, ଆଜି ପର୍ଯ୍ୟନ୍ତ ଉତ୍ତର ସେମାନେ ଦେଇନାହାନ୍ତି। ତାପରେ ଆମେ ପଚାରୁଛୁ 5T ସଚିବ କେଉଁ ଜିଲ୍ଲାକୁ ଗସ୍ତ କଲେ, କ'ଣ କ'ଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ଲୋକ ବୋହିବା ପାଇଁ କେତେ ଖର୍ଚ୍ଚ ହେଲା, ବିମାନ ପାଇଁ କେତେ ଗସ୍ତ ଖର୍ଚ୍ଚ କେତେ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ସୋ ମୋଟୋ କେବେ ତ ଦିଅନ୍ତିନି, ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା? ଆମେ ପଚାରିଛୁ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲୁ ଆମେ ଯେ ତୁମେ ଗ୍ରିଭାନ୍ସ କରିଛ ନା ନାହିଁ, ତୁମେ ତ ମନ୍ତ୍ରୀମାନଙ୍କୁ ଦେଖା କର ନାହିଁ, ତୁମେ ଲୋକଙ୍କୁ କ'ଣ ଦେଖା କରିବ? ତ ତୁମେ ଏ କଥା ଆମେ ପଚାରିନୁ, ତୁମେ ଏ କଥା ତୁମେ ନିଜେ ତୁମେ କେଉଁ ସେକ୍ରେଟାରୀ କହିଥିବ, ତୁମେ ଆସିକରି ବିଧାନସଭା ତ ଆମର ପ୍ରଶ୍ନର ଉତ୍ତର ଦେଲ ନାହିଁ କ'ଣ ପାଇଁ? ଯଦି ପ୍ରଶ୍ନକୁ ଆଡମିଟ୍ କରିଥାନ୍ତ ଏବଂ ଉତ୍ତର ଦେଇଥାନ୍ତ ତାହେଲେ ଜଣାପଡ଼ିଥାନ୍ତା। କ'ଣ କହନ୍ତୁ, ସିଏମ୍ଓ କାହାକୁ କହନ୍ତି? ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ସିଏମ୍ଓ ମାନେ କ'ଣ? ଚିଫ୍ ମିନିଷ୍ଟର ଅଫିସ୍, ଜଣେ ବ୍ୟକ୍ତି ଚିଫ୍ ମିନିଷ୍ଟର ଅଫିସ୍ ହେଇପାରିବ କି?
ଜଣେ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସଚିବଟା ସିଏମ୍ଓ ଅଫିସ୍ ହେଇପାରିବ କି? ସିଏମ୍ଓ ଅଫିସ୍ ନୁହେଁ, ତାଙ୍କର ବ୍ୟକ୍ତିଗତ ସଚିବ କହିବେ। କିଛି କ୍ଲାରିଫିକେସନ କେଉଁ ଜାଗାରେ ଦେଲେ? କ୍ଲାରିଫିକେସନ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରେ କ୍ଲାରିଫିକେସନ କାହିଁ? ସେ କ୍ଲାରିଫିକେସନ ତାଙ୍କ ଆରେ ସେ ତାଙ୍କ ଦଳର ଉତ୍ତର ଦେଲେ, ତାଙ୍କ ଦଳ କାହିଁ ବିଧାନସଭାରେ ଆମ ପ୍ରଶ୍ନର ଉତ୍ତର ଦେଲେ ନାହିଁ, ଯେଉଁଠିକି ଆଲୋଚନା ହେଇଥାନ୍ତା। ତାପରେ ତାପରେ ଆଉ ଗୋଟିଏ କଥା ରହିଲା, ତାଙ୍କର ତାଙ୍କର ଜଣେ ସଦସ୍ୟ, ଖଣ୍ଡପଡ଼ା ସଦସ୍ୟ, ସେ କହିଛନ୍ତି ଚନ୍ଦ୍ରୟାନରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ଏ ଯେଉଁ 5G ସଚିବଙ୍କର ଗସ୍ତ ସମୟରେ ହେଇଛି। ତ କେତେ ଟଙ୍କା ଗସ୍ତ ହେଲା ତାଙ୍କର ଗୋଟିଏ କଥା, ଏ ତାଙ୍କର ଗୋଟିଏ କଥା, ଆମେ କେଉଁଟାକୁ ବିଶ୍ୱାସ କରିବୁ? ତ ଏଇଟା କେବଳ ଯେଉଁଟା ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ସେଇଟା ବିଧାନସଭାରେ ଉତ୍ତର ଦେଲେ ନାହିଁ, ଆମର ପ୍ରଶ୍ନର ଉତ୍ତର ଦେଲେ ନାହିଁ, ଆମେ ଚର୍ଚ୍ଚା କରିଥାନ୍ତୁ, ତାଙ୍କୁ ପଚାରିଥାନ୍ତୁ। ଆରେ କିଏ ଜନବିରୋଧୀ କିଏ ଜନସମର୍ଥକ ଆମେ ଜାଣିଛୁ, ତୁମେ ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରି ଜଣେ ଅଫିସର ଶାସନ ଚଳେଇଛ ଏବଂ ବିଧାନସଭାକୁ ତୁମର ମନ ଇଚ୍ଛା ଚଳଉଛ। ବିଧାନସଭାରେ କେଉଁ ଜାଗାରେ ଅଛି କି ଏ ବ୍ୟବସ୍ଥା? ଯେଉଁ ବ୍ୟବସ୍ଥା ବିଧିବିଧାନର ବ୍ୟବସ୍ଥା ଅଛି, ଖାଲି ତ ଆମେ କହୁନୁ, କଂଗ୍ରେସ ଦଳ ବି କହିଲା ଯେ ଆଇନ ଅନୁସାରେ ବିଧାନସଭା ଚାଲୁନି। ଏବଂ ତୁମେ ଉତ୍ତର ଦେବା କଥା, ତୁମେ 5 ଦିନ ଭିତରେ କ୍ୱେଶ୍ଚନ୍ କ'ଣ ପାଇଁ ରିଜେକ୍ଟ କଲ ଏବଂ ମୁଲତବୀ କ'ଣ ପାଇଁ ରିଜେକ୍ଟ କଲ ତାର କାରଣ ତୁମେ ଦେବା କଥା। ମୁଲତବୀ କ'ଣ ପାଇଁ ରିଜେକ୍ଟ କଲ ତାର ତ କାରଣ ଦେଇନାହାନ୍ତି କି? ଯେଉଁମାନେ ପ୍ରଶ୍ନକର୍ତ୍ତା ସେମାନଙ୍କୁ 5 ଦିନ ମଧ୍ୟରେ ସେ ଜଣେଇ ନାହାନ୍ତି ଯେ କେଉଁ କେଉଁ କାରଣ ପାଇଁ ଆମେ ତାକୁ କ୍ୱେଶ୍ଚନ୍କୁ ରିଜେକ୍ଟ କରୁ।